ବର୍ତ୍ତମାନ ସମୟରେ ଆପଣ ଯେକୌଣସି କାମ କରିବା ପାଇଁ ଚାହିଁବେ ସେଥିପାଇଁ ଆପଣଙ୍କର ଆଧାର କାର୍ଡର ଆବଶ୍ୟକତା ପଡ଼ିଥାଏ। ଯେମିତିକି ଆପ୍ଲିକେସନ ଫର୍ମ, ଜବ୍, ଲୋନ୍ ଏମିତି ବହୁତ କାମରେ ଆଧାର କାର୍ଡର ଆବଶ୍ୟକତା ପଡ଼ିଥାଏ। ହେଲେ ଗୋଟେ ଜାଗାରେ ଆଧାର କାର୍ଡର ଆବଶ୍ୟକତା ପଡ଼ିନଥାଏ। କାରଣ କେତେକ ଜାଗାରେ ଆଧାର କାର୍ଡ କେବଳ ନିଜର ପରିଚୟ ପାଇଁ ଦେଖାଇବାକୁ ପଡ଼ିଥାଏ। ତେବେ ନିଜର ଆଧାର କାର୍ଡକୁ ସୁରକ୍ଷିତ ରଖିବା ପାଇଁ ୟୁଜର ମାସ୍କ ଆଧାର କାର୍ଡ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ଦେଖିବା ଏହି ମାସ୍କ ଆଧାର କଣ, ଆଉ ଆପଣ ଏହାକୁ କେଉଁଠାରେ ବ୍ୟବହାର କରିପାରିବେ, ଆଉ କେମିତି ଏହାକୁ ଡାଉନଲୋଡ୍ କରିବେ, ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ସମୟରେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁବ୍ ଜରୁରୀ ଡକ୍ୟୁମେଣ୍ଟ ପାଲଟି ଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଟି କାର୍ଯ୍ୟରେ ଆଧାର କାର୍ଡର ଆବଶ୍ୟକତା ରହିଛି। ତେବେ ସବୁଠି ଆଧାର ନମ୍ବରର ଆବଶ୍ୟକତା ପଡ଼େ ନାହିଁ। କିଛିଟା ସ୍ଥାନରେ ଆଧାର କାର୍ଡ କେବଳ ପରିଚୟ ପାଇଁ ଦେଖାଇବାକୁ ପଡ଼ିଥାଏ। ତେବେ ସବୁଠି ଆଧାର କାର୍ଡ ନମ୍ବର ଦେବା ଉଚିତ ମଧ୍ୟ ନୁହେଁ। ତେଣୁ ଏହାକୁ ଲୁଚାଇ ରଖିବା ପାଇଁ ୟୁଜର ମାସ୍କ ଆଧାର କାର୍ଡ ବ୍ୟବହାର କରିପାରିବେ। ଏଥିରେ କିଛି ମାତ୍ରାରେ ଆଧାର ନମ୍ବର ଲୁଚି ରହିଥାଏ। ଅନେକ ସମୟରେ କାର୍ଡର ଦୁରୁପଯୋଗ ହେଉଥିବାରୁ ସରକାରଙ୍କ ପକ୍ଷରୁ ଏବେ ମାସ୍କ ଆଧାର କାର୍ଡ ଆସିଯାଇଛି। ଏହି କାର୍ଡରେ କେବଳ 4ଟି ଅଙ୍କ ଦୃଶ୍ୟମାନ ହେବା ସହ 8ଟି ଅଙ୍କ ଲୁଚି ରହିଥାଏ। ଫଳରେ ଯଦି କୌଣସି ସମୟରେ ଜଣେ ଅଜଣା ବ୍ୟକ୍ତି ହାତରେ ଆପଣଙ୍କ କାର୍ଡ ପଡ଼େ, ତେବେ ସେ କ୍ଷେତ୍ରରେ ଆପଣଙ୍କର କୌଣସି କ୍ଷତି ସାଧନ ହେବ ନାହିଁ। ଆପଣ ମଧ୍ୟ ମାସ୍କ ଆଧାର କାର୍ଡ ତିଆରି କରିପାରିବେ। ଆଧାର କାର୍ଡ ଜାରି କରୁଥିବା ଏଜେନ୍ସି ମାସ୍କ ଆଧାର କାର୍ଡ ଡାଉନଲୋଡ୍ କରିବାର ବିକଳ୍ପ ଦେଇଥାଏ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଧାର ନମ୍ବର ଦେଖାଯାଇ ନଥାଏ, ଯାହାଦ୍ୱାରା ହିତାଧିକାରୀ ଏହାର ଭୁଲ ବ୍ୟବହାରରୁ ମୁକ୍ତ ହୋଇପାରିବ। ତେବେ ଏହି ମାସ୍କ ଆଧାର କାର୍ଡ କେଉଁଠାରେ ବ୍ୟବହାର ହୋଇପାରିବ, ଆସନ୍ତୁ ଦେଖିବା। ମାସ୍କ ଆଧାର କାର୍ଡକୁ KYC କିମ୍ବା ଯାଞ୍ଚ ପ୍ରକ୍ରିୟା ପାଇଁ ଠିକଣାର ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ, ଯେଉଁଠାରେ ଆଧାର ନମ୍ବରର ଆବଶ୍ୟକତା ନଥାଏ। ଯଦି ଆପଣ ବ୍ୟକ୍ତିଗତ ଋଣ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣ ମାସ୍କ ଆଧାର କାର୍ଡ ବ୍ୟବହାର କରିପାରିବେ। ହୋଟେଲ ବୁକିଂ କରିବା ସମୟରେ IC ପାଇଁ ମାସ୍କ ଆଧାର କାର୍ଡ ବ୍ୟବହାର ମଧ୍ୟ କରାଯାଇପାରିବ। ଏହା ବ୍ୟତୀତ ବିମାନ ବନ୍ଦର ଏବଂ ଟ୍ରେନରେ ପରିଚୟ ପାଇଁ ଏହି ଡକ୍ୟୁମେଣ୍ଟ ମଧ୍ୟ ବ୍ୟବହାର କରାଯାଇପାରିବ। ତେବେ ଏହି ମାସ୍କ ଆଧାର କାର୍ଡକୁ ଆପଣ କେମିତି ଆପଣଙ୍କ ମୋବାଇଲରେ ଡାଉନଲୋଡ୍ କରିପାରିବେ? ତେବେ ଏହାକୁ ଡାଉନଲୋଡ୍ କରିବା ପାଇଁ ହେଲେ ଆପଣଙ୍କୁ UIDAIର ଅଫିସିଆଲ ୱେବସାଇଟ୍ uidai.gov.in କୁ ଯିବାକୁ ପଡ଼ିବ। ତାପରେ ମାଇ ଆଧାର ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଡାଉନଲୋଡ୍ ମାସ୍କ ଆଧାର ଉପରେ ଚୟନ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆଧାର ନମ୍ବର ବା ଭର୍ଚୁଆଲ ଆଇଡିକୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ନିଜର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ବା 14 ଅଙ୍କର ଭର୍ଚୁଆଲ ଆଇଡିକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ରେଜିଷ୍ଟର ମୋବାଇଲ ନମ୍ବର ବା ଇମେଲ ଆଇଡି ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିଯିବ। ତାହାକୁ ଏଣ୍ଟର କରି ଲଗଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏତିକି କରିସାରିବା ପରେ ଆପଣଙ୍କୁ ମାସ୍କ ଆଧାର ଉପରେ ଚୟନ କରିବାକୁ ପଡ଼ିବ। ତାପରେ ଡାଉନଲୋଡ୍ ମାସ୍କ ଆଧାର ଟ୍ୟାବରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ମାସ୍କ ଆଧାର ବା ମାସ୍କ ଆଧାର PDF ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଡାଉନଲୋଡ୍ ମାସ୍କ ଆଧାର କାର୍ଡ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏତିକି କରିସାରିବା ପରେ ଆପଣଙ୍କର ମାସ୍କ ଆଧାର କାର୍ଡଟି ଡାଉନଲୋଡ୍ ହୋଇଯିବ। ଏହିପରି ଭାବରେ ଘରେ ବସି ଆପଣଙ୍କ ନିଜ ମୋବାଇଲରେ ଆପଣଙ୍କ ମାସ୍କ ଆଧାର କାର୍ଡଟିକୁ ଆପଣ ଡାଉନଲୋଡ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।